ଅନେକ ବର୍ଷ ପୂର୍ବେ ଏକ ସୁନ୍ଦର ରାଜ୍ୟରେ ବିଦ୍ୟାଧର ନାମକ ଜଣେ ବ୍ୟକ୍ତି ବାସ କରୁଥିଲେ। ସେ ଜଣେ ବହୁତ ପରିଶ୍ରମୀ ଏବଂ ଜ୍ଞାନୀ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କ ମନରେ ସବୁବେଳେ ଏକ ଅଶାନ୍ତି ରହୁଥିଲା। ସେ ଭାବୁଥିଲେ ଯେ ତାଙ୍କ ପାଖରେ ସବୁକିଛି ଥାଇ ମଧ୍ୟ ସେ କାହିଁକି ସନ୍ତୁଷ୍ଟ ନାହାନ୍ତି। ସେ ନିଜର ଜୀବନର ଲକ୍ଷ୍ୟ ଏବଂ ପ୍ରକୃତ ସୁଖ କଣ, ତାହା ଖୋଜିବା ପାଇଁ ବ୍ୟାକୁଳ ହେଉଥିଲେ। ସୁଖର ସନ୍ଧାନରେ ଯାତ୍ରା। ଦିନେ ବିଦ୍ୟାଧର ଶୁଣିବାକୁ ପାଇଲେ ଯେ ପାହାଡ଼ ଉପରେ ଜଣେ ମହାନ ସାଧୁ ରୁହନ୍ତି, ଯିଏକି ଦୁନିଆର ସବୁ ପ୍ରଶ୍ନର ଉତ୍ତର ଜାଣନ୍ତି। ସେ ସ୍ଥିର କଲେ ଯେ ସେ ସେହି ସାଧୁଙ୍କ ପାଖକୁ ଯିବେ। ଘରୁ କିଛି ପାଥେୟ ଧରି ସେ ବାହାରି ପଡ଼ିଲେ। ରାସ୍ତାରେ ସେ ଅନେକ ଲୋକଙ୍କୁ ଭେଟିଲେ। କେହି ଧନୀ ଥିଲେ ତ କେହି ଗରିବ, କିନ୍ତୁ ସମସ୍ତଙ୍କ ମନରେ କିଛି ନା କିଛି ଅଭାବ ଥିଲା। ଶେଷରେ ସେ ସାଧୁଙ୍କ ଆଶ୍ରମରେ ପହଞ୍ଚିଲେ। ସାଧୁ ଜଣକ ବହୁତ ଶାନ୍ତ ଭାବରେ ବସିଥିଲେ। ବିଦ୍ୟାଧର ତାଙ୍କୁ ପ୍ରଣାମ କରି ପଚାରିଲେ, "ମହାରାଜ, ମୁଁ ଜାଣିବାକୁ ଚାହୁଁଛି ଯେ ଏହି ଦୁନିଆରେ ପ୍ରକୃତ ସୁଖ କେଉଁଠି ମିଳେ? ମୁଁ ବହୁତ ପରିଶ୍ରମ କଲି, ଧନ ଅର୍ଜନ କଲି, କିନ୍ତୁ ମନକୁ ଶାନ୍ତି ମିଳୁନାହିଁ।" ସାଧୁ କିଛି ସମୟ ଚୁପ୍ ରହିଲେ ଏବଂ ହସିଲେ। ସେ କହିଲେ, "ମୁଁ ତୁମକୁ ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ତୁମକୁ ମୋର ଏକ ଛୋଟ କାମ କରିବାକୁ ହେବ।" ସାଧୁ ବିଦ୍ୟାଧରଙ୍କୁ ଗୋଟିଏ ଚାମଚ ଦେଲେ ଏବଂ ସେଥିରେ ଦୁଇ ବୁନ୍ଦା ତେଲ ପକାଇ କହିଲେ, "ତୁମେ ମୋର ଏହି ପୁରା ଆଶ୍ରମ ଏବଂ ବଗିଚା ବୁଲି ଦେଖି ଆସ। କିନ୍ତୁ ମନେ ରଖିବ, ଯେପରି ଏହି ଚାମଚରୁ ଟୋପାଏ ବି ତେଲ ତଳେ ନ ପଡ଼େ।" ବିଦ୍ୟାଧର ସାଧୁଙ୍କ କଥା ମାନି ବାହାରିଲେ। ସେ ଆଶ୍ରମର ପ୍ରତିଟି କୋଣ ଅତି ସତର୍କତାର ସହ ବୁଲିଲେ। ତାଙ୍କର ପୁରା ଧ୍ୟାନ ସେହି ଚାମଚ ଉପରେ ଥିଲା। କିଛି ସମୟ ପରେ ସେ ସାଧୁଙ୍କ ପାଖକୁ ଫେରି ଆସିଲେ। ସାଧୁ ପଚାରିଲେ, "ବିଦ୍ୟାଧର, ତୁମେ ମୋ ବଗିଚାର ସୁନ୍ଦର ଫୁଲଗୁଡ଼ିକୁ ଦେଖିଲ, ମୋ ପାଠାଗାରରେ ଥିବା ଦୁର୍ଲଭ ବହିଗୁଡ଼ିକୁ ଦେଖିଲ କିମ୍ବା ପାହାଡ଼ର ସେହି ସୁନ୍ଦର ଦୃଶ୍ୟକୁ ଉପଭୋଗ କଲ?" ବିଦ୍ୟାଧର ଲଜ୍ଜିତ ହୋଇ କହିଲେ, "ଆଜ୍ଞା ନାହିଁ। ମୋର ସବୁ ଧ୍ୟାନ ତେଲ ବୁନ୍ଦା ଉପରେ ଥିଲା, ଯେପରି ତାହା ପଡ଼ି ନଯାଏ। ତେଣୁ ମୁଁ ଆଉ କିଛି ଦେଖିପାରିଲି ନାହିଁ।" ସାଧୁ କହିଲେ, "ଠିକ୍ ଅଛି। ଏଥର ପୁଣି ଥରେ ଯାଅ ଏବଂ ମୋ ଆଶ୍ରମର ସୌନ୍ଦର୍ଯ୍ୟକୁ ଦେଖ। କିନ୍ତୁ ଚାମଚଟିକୁ ମଧ୍ୟ ଧରିଥାଅ।" ଏଥର ବିଦ୍ୟାଧର ଆଶ୍ରମ ବୁଲିବା ବେଳେ ପ୍ରକୃତିର ଶୋଭାକୁ ମନଭରି ଉପଭୋଗ କଲେ। ସେ ଫୁଲର ସୁଗନ୍ଧ ନେଲେ, ପକ୍ଷୀଙ୍କ କଳରବ ଶୁଣିଲେ ଏବଂ ଆଶ୍ରମର କଳାକୃତିକୁ ଦେଖିଲେ। କିନ୍ତୁ ଯେତେବେଳେ ସେ ଫେରିଲେ, ସେ ଦେଖିଲେ ଯେ ଚାମଚରୁ ସବୁ ତେଲ ଢଳି ଯାଇଛି। ସାଧୁ ହସିଲେ ଏବଂ କହିଲେ, "ବିଦ୍ୟାଧର, ଏହା ହିଁ ଜୀବନର ରହସ୍ୟ। ଜୀବନରେ ସୁଖ ସେତେବେଳେ ମିଳେ, ଯେତେବେଳେ ଆମେ ନିଜର ଦାୟିତ୍ୱ, ତେଲ ବୁନ୍ଦା ଏବଂ ଦୁନିଆର ସୌନ୍ଦର୍ଯ୍ୟ, ଆଶ୍ରମର ବଗିଚା ମଧ୍ୟରେ ସନ୍ତୁଳନ ରକ୍ଷା କରିପାରିବା।" ଜୀବନର ଶିକ୍ଷା। ବିଦ୍ୟାଧର ବୁଝିପାରିଲେ ଯେ ସେ କେବଳ ଧନ ସଂଗ୍ରହ କରିବା, ଦାୟିତ୍ୱ ପଛରେ ଏତେ ବ୍ୟସ୍ତ ଥିଲେ ଯେ ସେ ନିଜ ପରିବାର, ବନ୍ଧୁବାନ୍ଧବ ଏବଂ ନିଜ ଖୁସିକୁ ଭୁଲି ଯାଇଥିଲେ। କେବଳ କାମ କଲେ ସୁଖ ମିଳେ ନାହିଁ କିମ୍ବା କେବଳ ବୁଲିଲେ ବା ମଉଜ କଲେ ମଧ୍ୟ ସୁଖ ମିଳେ ନାହିଁ। ଏହି ଗଳ୍ପରୁ ଆମେ ଦୁଇଟି ମୁଖ୍ୟ ଶିକ୍ଷା ପାଇଥାଉ। ଜୀବନରେ କାମ ଏବଂ ବିଶ୍ରାମ, ଦାୟିତ୍ୱ ଏବଂ ଆନନ୍ଦ ମଧ୍ୟରେ ସନ୍ତୁଳନ ରହିବା ଆବଶ୍ୟକ। ଯଦି ଆମେ କେବଳ ଟଙ୍କା ପଛରେ ଗୋଡ଼ାଇବା, ତେବେ ଆମେ ଜୀବନର ସୁନ୍ଦର ମୁହୂର୍ତ୍ତଗୁଡ଼ିକୁ ହରାଇବା। ସୁଖ କୌଣସି ବସ୍ତୁରେ ନଥାଏ, ଏହା ଆମ ଦୃଷ୍ଟିକୋଣରେ ଥାଏ। ଯେଉଁ ବ୍ୟକ୍ତି ନିଜ ପାଖରେ ଥିବା ଜିନିଷକୁ ନେଇ ଖୁସି ରହେ ଏବଂ ଅନ୍ୟର ସାହାଯ୍ୟ କରେ, ସେ ହିଁ ପ୍ରକୃତ ସୁଖୀ। ଜୀବନର ପ୍ରକୃତ ସୁଖ ସନ୍ତୁଳନରେ ଥାଏ। ନିଜର କର୍ତ୍ତବ୍ୟ କର, କିନ୍ତୁ ଜୀବନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଭୁଲ ନାହିଁ। ଆଶା କରେ ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ।